ଆଜ୍ଞା ଚରଣୀ ଦିଦି ଭରି ଭୁଲ ହେଇଗଲ ମୁଁ କଣ କରିବି ସେମାନେ କହିଲେ ମୋ ମୁଣ୍ଡରେ ରହିଯାଇଛି ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଏତେ ଡାହା ମିଛ କଥା କୁହ ତମେମାନେ ଥରେ ଆଉ ଥରେ ଗୋଟେ ଇଲେକ୍ସନରେ ସାର କହିଲେ ଜଗନ୍ନାଥଙ୍କ ପାଖରୁ ଆଜ୍ଞା ମାଳ ଆଣି ସାର ଆମକୁ ଦେଲେ ମାନେ ମୁଖିଆ ସାର ଆମେ ନେଇକି ଆଇଥିଲୁ କିନ୍ତୁ ଡାହା ମାନେ ତୋଳି ମିଛ କହିଲେ ଏବେ ସେମିତି ତମେ ପୁରା କୋଳି ଭଳିଆ ମିଛ କଥା କହୁଛ ହେଲେ ତମକୁ କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା କଥା ସବୁ ନିଜ ମନରୁ କାଢିକି ତାଙ୍କେ କଣ ପାଇଁ କେଡ଼େ ବେଜତି କରୁଛ କହିଲ ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ତମକୁ ପୁରା ମନା ହେଇଛି ତମେ ଟଙ୍କା ପତ୍ର ପଇସା ପତ୍ର ଏଠି କିଛି ଖେଳି ପାରିବନି ବୋଲି ଆଉ ତମର ମୁଖିଆ ଏମିତି ପୁରା ଡାଇରେକ୍ଟ କହିଲେ କି ଏତିକି ଭୋଟ ଦେଲେ ତମକୁ ଯିଏ ଲିଡ୍ କରିବ ତାଙ୍କେ ତମେ କୋଟିଏ ଟଙ୍କା ଦେଇଦେବ ଏମିତି ଲୋକଙ୍କୁ ଭତ୍ତା 500 ଟଙ୍କା ଦେଇପାରୁନ ଲୋକମାନେ କାନ୍ଦୁଛନ୍ତି ଗରିବ ଗୁରୁବା ଭିକ ମାଗୁଛନ୍ତି ଯାଇକି ଚାଉଳ ଗୋଟେ କିଲୋ ପାଇଁକି ପାହାଡ଼ ପର୍ବତ ଖାଲି ପାଦରେ ଚଢ଼ି ଚଢ଼ିକି 7 କିଲୋମିଟର 12 କିଲୋମିଟର ନଈ ଭିତରେ ପଶି ଯାଉଛନ୍ତି ତମେ ଏମିତି କାଢୁଆ ଦେଇଦବ ଗୋଟେ କୋଟି ଟଙ୍କା ମୁଖିଆ ଜାଣିଛନ୍ତି ମୁଖିଆ ଜାଣିଛନ୍ତି ମତେ ଗୋଟେ କଥା କୁହ ତମର ମୁଖିଆ ଜାଣିଛନ୍ତି ତ ସେଠି ବାଇ ଇଲେକ୍ସନ ହଉଛି ବୋଲି ଭାଇରେ ଷ୍ଟେଜ୍ ଉପରୁ ଚଢ଼ିଗଲେ ମାଇକ୍ ତମେ କାହାକୁ ଦେବାକୁ ଇଚ୍ଛା କରନି ଆଉ ମାଇକ୍ ନେଲା ପରେ ତମେ କଣ ମାଇକିଣାଙ୍କ ଭଳିଆ ଗପ ତମେ ନିଜେ ବି ଜାଣିନଥିବ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଭାଇଟି ଦେଖି ଚାହିଁ ଗପ ଲୋକ ଆଜିକାଲି ବହୁତ ଟ୍ରୋଲ କରୁଛନ୍ତି ଇଏ ତ ଟ୍ରୋଲ ନୁହଁ ଠିଆ ବେଜତି ବି କରିଦେବେ ଏଇଠି ଯେମିତି ମୁଁ ଏବେ କରୁଛି ଆପଣଙ୍କୁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଆପଣ ଏମିତି ଲୋକଙ୍କୁ କୋଟିଏ ଟଙ୍କା ଦେଇଦେବେ କାହିଁ ସେ କୋଟିଏ ଟଙ୍କାରେ କେବେ ତାଙ୍କ ଗାଁରେ ରାସ୍ତା ବନେଇଛନ୍ତି କେବେ ତାଙ୍କ ଗାଁରେ ଗୋଟେ ଟ୍ୟୁବୱେଲଟେ ବସେଇଛନ୍ତି କେବେ ସେ ଗାଁର ଗୋଟେ ଗରିବ ଲୋକଙ୍କୁ ଘର ବ୍ୟବସ୍ଥା କରେଇ ଦେଇଛନ୍ତି ନା ଏ ପୁରା ତମ ପାଳି ତମ କଥା ହେଲା ବେଳକୁ କୋଟିଏ କ'ଣ 5 କୋଟି ପକେଇଦେବ ପରା ମଦ ମାଉଁସରେ ଗାଁ ବସେଇଦେବ ତାପରେ ଯେତିକି ଟଙ୍କା ଖର୍ଚ୍ଚ କରୁଥିବ 5 ବର୍ଷ ଯାଏ ଷ୍ଟ୍ରୋ ଲଗେଇ ଲଗେଇ ସମସ୍ତଙ୍କ ତଣ୍ଟିରୁ ଡାଇଲିସିସ୍ କଲା ଭଳିଆ ରକ୍ତ ଶୋଷିଯିବ ତମେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ ଆଜ୍ଞା ଏରେ ଯୋଉ ଧାମନଗର ଇଲେକ୍ସନ ଚାଲିଥିଲା ତାଙ୍କେ ସେତେବେଳେ ରାକା ଏସବୁ ଘଟଣା ସେଠି ଆଉ 100, 200, 1000, 500 କଥା ନାହିଁ ଟୋଟାଲ ଉପରେ କୋଟି କୋଟିରେ କଥାବାର୍ତ୍ତା ଏଇଟା କ'ଣ ମୁଁ କହିଲି ସାର କହିଲେ ପରା ଆହୁରି ଆଗକୁ ଆଉନାହାନ୍ତି ଖାଲି ଟଙ୍କା ଆଣ୍ଡ ଟଙ୍କା ଆଣ୍ଡ ଟଙ୍କା ଦେଖେଇବି ସ୍କୁଟିରେ ବସେଇଦେବି ଟଙ୍କା ମୁଁ ବାଣ୍ଟିଦେବି ଜାଜାରେ ହେଇଯାଉ ଏଇ ଛାତି ଦେଇ ଦେ ରଙ୍ଗବତୀ ଭୋଟ କି ଅବସ୍ଥା ଟଙ୍କା ଦେଇ ଦେଇକି ଭୋଟ ଯୋଉ କିଣୁଛନ୍ତି ଖାଲି ମାଲ ଉପରେ ମାଲ ମୁଁ ବି ଯାଉଛି ସେଠି ଛିଡ଼ା ବି ଟଙ୍କା ମଞ୍ଜୁ କିନ୍ତୁ ନାନି ତ ଆମର ଲୁଚେଇକି ଟଙ୍କା ଦେବେନି କିନ୍ତୁ ମୁଁ ଟିକେ ଡେଡେଙ୍କରେ ଦେଖିଦି ଆଜ୍ଞା ଏବେ ଟଙ୍କା ବଣ୍ଟା ବଣ୍ଟି ସରିଯାଇଛି ଷ୍ଟେଜ୍ ଉପରେ ମାଇକ୍ରେ ଭାଷଣ ବି ସରିଯାଇଛି ଲୋକମାନଙ୍କର କଥା ବି ଚୁପ୍ ହେଇଯାଇଛି ଆଉ ଏଠି ଲୋକମାନେ ବି ଭୋଟ ଦେଇସାରିଛନ୍ତି ଆଜ୍ଞା ଏଠି ଟଙ୍କା ବଣ୍ଟା ବଣ୍ଟିରେ କଥା ସରିନି ଏଠି ଟୋଟାଲ ଉପରେ ମୁଣ୍ଡ ଟିଣ କରିବୁନି ଏଠି ନୀଳ ଦାଗଟା ମୋ ପାଇଁ ମାରିବୁ ନହେଲେ ଦେଖିବୁ ପୁରା ଟୋଟାଲ ଉପରେ ଗରେଇ ଦେବି ମୁଁ କ'ଣ ଯାତ୍ରା ଡାଇଲଗ୍ ମାରୁଛି ନା କ'ଣ ମୁଁ ଟିକେ ଅତିରଞ୍ଜିତ କରି କହିଦେଲି ଭାଇନା ଯୋଉଟା କହିଥିଲେ ଆଉ ଶୁଣୁନାହାନ୍ତି ନିର୍ବାଚନ ପ୍ରକ୍ରିୟାକୁ ହଡପ୍ କରିବା ହରଣଚାଳ କରିବା ଚୋରି କରିବାର ଯୋଉ କାମ ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ ତ ବାହାରୁ ଯୋଉ ନେତା ବାହାରୁ ଯୋଉ ମନ୍ତ୍ରୀ ଏବଂ ବିଧାୟକ ମାନେ ଯାଆନ୍ତି ସେମାନେ ଧମକ ଦବାଠୁ ଆରମ୍ଭ କରିକି
साधारण लोकंकु धमक दबाटु आरंभ करिकि सेठी विभिन्न प्रकार आमे ए योजना रे एते टंका दे दबु से योजना रे एते टंका दे दबु एकथा करंती आलम धन्नडालो एने तमो गेलुडे कहिबे आ विश्वास कर मुआका तमकु बेसी भलो पायार बुझि परजंती एते भलो पायार जे तमे न कहिले आका मोर भात हजम होवार नै मानु मानु सूर भाई नबा सीए कहिबे नि आ हमर न्यूज पूरा हे जइबो लाच लोभ कितने प्रकार पैसा तुम दौज्ञ से भाभी हार फेयर करोट देवेन जी एत पपुलार फेयर कर लोक देवे भोट तेल आम जाना कि काढ़ुआ तुम ठीक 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 पूरा काढ़ुआ से मैंने जाना यही काढ़ुआ कर दूसरे रे लोक मैंने भी बिक्री हो ठीक आउ थे कहना गोटा लाच लोभ कितने प्रकार पैसा तुम दौज्ञ से भाभी हार फेयर करूँ कई भोट देवेन जी एत पपुलार फेयर कर लोक देवे भोट तेल आम जाना कि काढ़ुआ तुम अरे मोर विरोधी दल सार कहले आम एत प्रेम शुणिले और शासक दल सार कहे आम शुणी देवी सार कौन कहते पूरा जानी से भिड जो किए निर्दिष्ट भाव में थी से प्रमाण करेंगे कि बीजेडी टंका पैसा दबार विश्वास करेनि कहीं लोक बल जार अच्छे से टंका पैसा जाचवा जाए कहीं जी हाँ हाँ निश्चिंत निश्चिंत आउटे कहले बीजेडी टंका पैसा दबार विश्वास करेनि कहीं लोक बल जार अच्छे से टंका पैसा जाचवा जाए कहीं जी ओ गोपाल लोक बल टाइम आमर प्रूफ देखेलो आपण टंका बांटिछन्दि बोली लोक बळ जोटा कहुनाथ से धमक बळ जो चारि पांच जन दस जन गुंडा पोषिछन्दि तांके बळ लोक माने पा कहुछन्दि आपण धमकौछन्दि बोली बाहर जो नेता बाहर जो मंत्री एवं विधायक माने जानती से माने धमक दबाठु आरंभ करिकि साधारण लोकंकु धमक दबाठु आरंभ करिकि सेठी विभिन्न प्रकार आमे ए योजना रे एते टंका दे दबु से योजना रे एते टंका दे दबु एकथा करंती हौ हौ ठीक अछि ओ दमकांदु जा करंदु आम भाग्य आ क्यों पई कहले आम निज भाग्य को आम निजे खराब करछु आपण क्यों कहबु आपणकर किछि दोष नै सब दोष आमर किंतु बीजेडी टंका पैसा दबारे विश्वास करेनि कने लोक बल जार अछि से टंका पैसा जाचिबा जाय काई जीव एटा उटा लाच लोभ केते प्रकार पैसा तमे दौज्ञ से भाभी जुदि हार जीव फेयर करंतु केइ भोट देबेन जदि एते पॉपुलर फेयर कर लोक देबे भोट तला आमे जानिया किरे काडुहा तमे आज्ञा ये थिला धामनगर रो इलेक्शन रो घटना ये प्रचार मैदान किंति थिला देखिले आम शासक दल रो नेता मानकर कथा भी शुणिले आ रिजल्ट भी आपण माने देखिले एबे पांच वर्ष तांको कर्म आम धर्म आउ क्या।